जुलाई रे ओडिसा रे भलो वर्षा हेबो जहां धान चासिंग पई एको खुशी खबर जुलाई 4 रे लघुचाप जुलाई मासर मौसमी वर्षा ने भारतीय पानीपाक विभाग डीजी डॉक्टर मृत्युंजय महापात्र सूचना देछंती देश रे जुलाई मासरे स्वाभाविक थारु अधिक वर्षा हेबा को थिबा बेले ओडिसा रे मध्य स्वाभाविक रु अधिक वर्षा हेबो 94 रु 106% वर्षा हेबा ने आकलन करा देछि जुलाई मासरे बंगोपसागर रे 2 रु अधिक लघुचाप हेबार संभावना रहिछि जुलाई 4 तारीख रे पश्चिम बंगोपसागर एक घूर्णिबलय सृष्टि हेबो या लघुचाप रे परिणत हेबार संभावना रहिछि या प्रभाव रे दक्षिण ओडिसा रे भलो वर्षा हेबो ओडिसा रे जून मास रे 20% नियंटिया वर्षा होइतबा नै कहिछंती डॉक्टर मृत्युंजय महापात्र पूर्वरु नियंटिया वर्षा नै आकलन करथिला भारतीय पाणीपाग विभाग जून मास पई आमे जों पूर्वानुमान करथिलु आमे 26 तारीख रे सेथरे पूरा कंट्री पई आमे कहिथिलु जे एतर डेफिशिएंट माने बिलो नॉर्मल रेनफॉल हेइ पारे ଏବଂ ଆଜି ସୁଦ୍ଧା ଯେଉଁ ରେନ୍ଫଲ୍ ରେକର୍ଡ଼ କରାଯାଇଛି ତାହା ହେଉଛି 10% ବିଲୋ ନର୍ମାଲ୍ ଆଉ ନର୍ମାଲ୍ ଆମେ ଯେତେବେଳେ କହିଥାଉ ଜୁନ୍ ମାସ ପାଇଁ ଯେତେବେଳେ ରେନ୍ଫଲ୍ 92%ରୁ 108% ଭିତରେ ହୋଇଥାଏ ଏବଂ ଏ ବର୍ଷ ରେକର୍ଡ଼ କରାଯାଇଛି 90% ତା'ମାନେ ସ୍ଲାଇଟଲି ବିଲୋ ନର୍ମାଲ୍ ରେନ୍ଫଲ୍ ରେକର୍ଡ଼ କରାଯାଇଛି ଏଥର ଜୁନ୍ ମାସରେ ଏବଂ ଯଦି ଆପଣ ଓଡ଼ିଶା କଥା କହିବେ ଓଡ଼ିଶାରେ ପାଖାପାଖି 20% ଡେଫିସିଏଣ୍ଟ ରେନ୍ଫଲ୍ ହୋଇଛି ପ୍ଲସ୍ ମାଇନସ୍ 19% ଭିତରେ ରେନ୍ଫଲ୍ ହେଲେ ତାକୁ ନର୍ମାଲ୍ ରେନ୍ଫଲ୍ କୁହାଯାଇଥାଏ ଓଡ଼ିଶାରେ ଏବଂ ଏଥର 20% ହେଇଛି ଡିପାର୍ଚର୍ ଫ୍ରମ୍ ନର୍ମାଲ୍ ତେଣୁ ସେହି ହିସାବରେ ଆପଣ କହିପାରନ୍ତି ଯେ ଓଡ଼ିଶାରେ ଏଥର ବିଲୋ ନର୍ମାଲ୍ ବା ଡେଫିସିଏଣ୍ଟ ରେନ୍ଫଲ୍ ହୋଇଛି ଜୁଲାଇ ମାସ ପାଇଁ ଆଜି ଆମର ଯେଉଁ ପୂର୍ବାନୁମାନ ଜାରି ହୋଇଛି ସେଟା ଦେଶ ପାଇଁ ଖୁସି ଖବର ଯେ ଯେହେତୁ ଆପଣ ଜାଣିଛନ୍ତି ଜୁଲାଇ ମାସ ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ମାସ ଚାଷବାସ ପାଇଁ ସାଧାରଣତଃ ଆମ ଧାନ ରୋପଣ ଜୁଲାଇ ମାସରେ ହିଁ ହୋଇଥାଏ ଏବଂ ଆମର ପୂର୍ବାନୁମାନ ଅନୁସାରେ ଜୁଲାଇ ମାସରେ ସ୍ୱାଭାବିକ ଭାବରେ ଯେତିକି ବର୍ଷା ହୋଇଥାଏ ଏଥର ସେ ବି ବର୍ଷା ରହିବ ଏବଂ ଜୁଲାଇ ମାସର 100 ବର୍ଷା କହିଲେ ତାହା ହେଉଛି 94%ରୁ 106% ଭିତରେ ଯଦି ବର୍ଷା ହୋଇଥାଏ ତାକୁ ସ୍ୱାଭାବିକ ବର୍ଷା କୁହାଯାଇଥାଏ ଏବଂ ଆମେ ଏଥର ଆଶା କରୁଛୁ ଯେ ଏହା ନର୍ମାଲ୍ ରହିବ କିନ୍ତୁ ପଜିଟିଭ୍ ସାଇଡ୍ ଅଫ୍ ଦ ନର୍ମାଲ୍ ରହିବ ଅର୍ଥାତ୍ 100ରୁ 106% ମଧ୍ୟରେ ସାରା ଭାରତର ହାରାହାରି ବୃଷ୍ଟିପାତ ହେବାର ସମ୍ଭାବନା ରହିଛି ଏବଂ ହାରାହାରି ବୃଷ୍ଟିପାତ ହେଉଛି 280 mm ଅର୍ଥାତ୍ 280 mm 94%ରୁ 106% ଭିତରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯାହା ଅଧିକ ଆକଳନ କରାଯାଏ ତାହା 100ରୁ 106% ଭିତରେ ହେବାର ସମ୍ଭାବନା ଅଛି ଯଦି ଓଡ଼ିଶା କଥା ଯଦି ଆପଣ ବିଚାର ନେବେ ଓଡ଼ିଶାରେ ଆମର ଯେଉଁ ଆଜି ପୂର୍ବାନୁମାନ ରହିଛି ସେଥିରେ ନର୍ମାଲ୍ରୁ ଏବଂ ନର୍ମାଲ୍ ରେନ୍ଫଲ୍ ହେବାର ସମ୍ଭାବନା ରହିଛି